କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଆଜିର ଭିଡିଓରେ ଆମେ ଦ୍ୱିତୀୟ ପାଠର ଯୋଉଟା ଥିଲା କି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ତାର କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସ୍ କରିବା। ୟା ପୂର୍ବରୁ ଆମେ ଚାପ୍ଟରଟିକୁ ପୁରା ପଢିଛନ୍ତି, ତ ଆରମ୍ଭ କରିବା। ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନଟି ଥିଲା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ତା ମାନେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ଥିଲେ। କ୍ୱେଶ୍ଚିନ୍ ରେ ଦିଟା ପାର୍ଟ ଅଛି। ଫାର୍ଷ୍ଟଟା ହେଉଛି କାହିଁକି ହେଇଥିଲା, ଦ୍ୱିତୀୟରେ ଅଛି କି କମିଟିର ସଦସ୍ୟମାନେ କେଉଁମାନେ ଥିଲେ। ତ ଆନ୍ସରଟା ବହିର କେଉଁ ଜାଗାରେ ଅଛି ମୁଁ ସେଇଟାକୁ ହିଁ ନୋଟ୍ କରିଛି, ଆଉ ନିଜେ ଲେଖିବ ଆନ୍ସରଟିକୁ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରି ଦିଆଗଲା। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତର ମୁସଲମାନଙ୍କୁ ବ୍ୟଥିତ କ୍ରୋଧାନ୍ୱିତ କରିଥିଲା। ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା, ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ ଦୁଇ ଅଲି ଭ୍ରାତା ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ତ କାହିଁକି ଖିଲାଫତ ଆନ୍ଦୋଳନ ଆରମ୍ଭ ହେଲା, ଏଇଟା ଏଇ ଜାଗାରେ ରହିଗଲା। ନେକ୍ସଟ ଫାର୍ଷ୍ଟ ପାର୍ଟଟା ହେଲା ଏଇଟା। ନେକ୍ସଟ ହେଲା ସଦସ୍ୟ କେଉଁମାନେ ସଦସ୍ୟ ଥିଲେ କମିଟିର। ଏଥିରେ ଦୁଇ ଅଲି ଭ୍ରାତା ଥିଲେ, ଶୌକତ ଅଲି ଆଉ ମହମ୍ମଦ ଅଲି। ତା ସହିତ ମୌଲାନା ଆବୁଲ କଲାମ ଆଜାଦ, ହକିମ ଆଜମଲ ଖାନ ଆଉ ହସରତ ମୋହାନି ସଦସ୍ୟ ଥିଲେ। ବୁଝିହେଲା? ତ ଏଇଟା ହଉଛି ସେକେଣ୍ଡ ପାର୍ଟ। ସେକେଣ୍ଡ କ୍ୱେଶ୍ଚିନଟି ହେଉଛି ଖିଲାଫତ ଆନ୍ଦୋଳନରେ ଗାନ୍ଧୀଜୀଙ୍କର ଭୂମିକା କଣ ଅଛି ତା ଆଲୋଚନା କର। ତ ଦେଖିବା ଆନ୍ସର କଣ ରହିଛି ବହିରେ। ରହିଛି ମହାତ୍ମା ଗାନ୍ଧୀ ହିନ୍ଦୁ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନ ଭିତ୍ତିଭୂମିକୁ ଦୃଢ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କଲେ। କେଉଁ ଆନ୍ଦୋଳନକୁ ସମର୍ଥନ କଲେ? ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ଏଇଟା ହେଲା ପଏଣ୍ଟ ନମ୍ବର 1। ସେକେଣ୍ଡ, 1919 ନଭେମ୍ବରରେ ଗାନ୍ଧୀଜୀ ନିଖିଳ ଭାରତ ଖିଲାଫତ ସମ୍ମେଳନ ସଭାପତି ଭାବେ ନିର୍ବାଚିତ ହେଲେ। ପଏଣ୍ଟ ନମ୍ବର 2 ଏକୁ ଆମେ କନସିଡର କରିବା। ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ ବିଶେଷ କରି ମୁସଲମାନମାନଙ୍କ ପବିତ୍ର ସ୍ଥାନଗୁଡ଼ିକୁ ନ ରଖିଲେ ସରକାରକୁ ବର୍ଜନ ଅସହଯୋଗ କରିବା ପାଇଁ ସମ୍ମିଳନୀ ନିଷ୍ପତ୍ତି ନିଆଗଲା। ଏହି ଧମକ ଦେବା ପରେ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଯୋଉ ଚୁକ୍ତି ଲଦି ଦିଆଯାଇଥିଲା, ଯୋଉଟାକୁ ଆମେ ସେଭର୍ସ ଚୁକ୍ତି କୁହନ୍ତି, ସେହି ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢି ନିଆଗଲା। ଗାନ୍ଧୀଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। ପଏଣ୍ଟ ନମ୍ବର 3। ନେକ୍ସଟ, 1920 ଜୁନ 9 ତାରିଖରେ ଆହ୍ଲାବାଦ ଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। ଏଠାରେ ଗାନ୍ଧୀଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ମୁସଲିମ ଲିଗ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। এই 5ଟି ପଏଣ୍ଟସକୁ ସଜେଇକି ଲେଖିକି ଆନ୍ସରଟିକୁ କମ୍ପ୍ଲିଟ କରିବ। ମୁଁ ଜଷ୍ଟ କହିଲି କେଉଁଠାରେ ଆନ୍ସରଟି ଅଛି ବହିର। ବୁଝିହେଲା? ଥାର୍ଡ କ୍ୱେଶ୍ଚିନ୍ ଥିଲା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କଣ ଥିଲା। ଇଂରେଜ ଅନୁଷ୍ଠାନ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରକୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଗଲା। 4ଟି ପଏଣ୍ଟସ ଅଛି। ଗୋଟେ ହେଲା 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। ଥର୍ଡ ହେଲା ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ଫୋର୍ଥ ହେଲା ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଏଇ ସବୁ ବର୍ଜନ ତା ସହିତ ଗଠନମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି ଓ ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ତ ଅସହଯୋଗ ଆନ୍ଦୋଳନରେ ଏହି ସବୁ କାର୍ଯ୍ୟ ଥିଲା। କିଛି ଥିଲା ବର୍ଜନ ଆଉ କିଛି ଥିଲା ଗଠନମୂଳକ କାର୍ଯ୍ୟକ୍ରମ। ତାପରେ କ୍ୱେଶ୍ଚିନ୍ ଅଛି ଅସହଯୋଗ ଆନ୍ଦୋଳନର ଫଳାଫଳ କଣ ଥିଲା। 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧୀଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ
ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇ ପାରିଥିଲା। 1922ରେ ମୁସ୍ତାଫା କାମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନର ଯୌତିକତା ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟମାନଙ୍କ ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରକୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ଏଇ ସବୁ ଥିଲା ଅସହଯୋଗ ଆନ୍ଦୋଳନର ଫଳାଫଳ। ୟାକୁ ଆମେ ପଏଣ୍ଟସ ୱାଇଜ ଲେଖିଲେ ବେଟର ହବ। ତାପରେ କ୍ୱେଶ୍ଚିନ୍ ଅଛି ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ଓଡ଼ିଶା ପରିଦର୍ଶନର ଏକ ବିବରଣୀ ଦିଅ। ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରାଇବା ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନ ସମାବେଶକୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ଏହା ପରେ ଗାନ୍ଧୀ ଭଦ୍ରକ, ପୁରୀ ଓ ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଖଦୀର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଏଇଟା ଥିଲା ଗାନ୍ଧିଜୀଙ୍କର ଓଡ଼ିଶା ପରିଦର୍ଶନର ଏକ ବିବରଣୀ। ପ୍ରଶ୍ନାବଳୀର ସେକେଣ୍ଡ ପାର୍ଟଟି ହେଉଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଅସହଯୋଗ ଆନ୍ଦୋଳନ କେବେ ଓ କିପରି ଆରମ୍ଭ ହୋଇଥିଲା? 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। କିପରି ଆରମ୍ଭ ହୋଇଥିଲା? ନା 1920 ଜୁନ 9 ତାରିଖରେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ମୁସଲିମ ଲିଗ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ସେକେଣ୍ଡ କ୍ୱେଶ୍ଚିନ୍ଟି ହେଉଛି କେଉଁ ଘଟଣା ଗୁଡ଼ିକ ଅସହଯୋଗ ଆନ୍ଦୋଳନ ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା? 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ, ଜାଲିଆନାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ ହରାଇଲେ। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ। ଭାରତ ଶାସନ ଆଇନ 1919ରେ ତ୍ରୁଟି ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀ ପକ୍ଷପାତିତା ତଥା ଭାରତର ମୁସଲମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ତ କଣ କଣ ଏଥିରେ ଥିଲା? ନା ଥିଲା ଭାରତ ଶାସନ ଆଇନ ଯୋଉଟା ଥିଲା 1919 ସେଥିରେ ତ୍ରୁଟି ଥିଲା। ରାଓଲାତ ଆଇନ ଯୋଉଟା ଥିଲା ତା ସହିତ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ଖିଲାଫତ ଆନ୍ଦୋଳନ ଏଇ ସବୁ ଜିନିଷ କଣ ମିଶିକି କଣ କରିଥିଲା? ନା ଅସହଯୋଗ ଆନ୍ଦୋଳନକୁ ଆହ୍ୱାନ ଦେଇଥିଲା। ବୁଝିହେଲା? ତ ଆମେ ଏଠି ଲେଖା ହେଇଛି, ଆମେ କଣ କରିବା ନା ତାକୁ ସଜେଇକି ଲେଖିବା। ତାପରେ କ୍ୱେଶ୍ଚିନ୍ଟି ହେଉଛି କେବେ ଓ କାହିଁକି ହଣ୍ଟର କମିଟି ଗଠିତ ହୋଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ ଯାହାର ନାମ ଥିଲା ହଣ୍ଟର କମିଟି। କଂଗ୍ରେସର କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ କେଉଁ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା? 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ତିଳକ ସ୍ୱରାଜ ପାଣ୍ଠି କଣ ପାଇଁ ଗଠନ କରାଯାଇଥିଲା? ଅସହଯୋଗ ଆନ୍ଦୋଳନରେ ବହୁ ସଂଖ୍ୟାରେ ବିଶିଷ୍ଟ ବ୍ୟକ୍ତି ତଥା ଜନସାଧାରଣ ଯୋଗଦାନ କରିଥିଲେ ଏବଂ ଅନେକ ଲୋକ କାରାବରଣ କରିଥିଲେ। ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ତାପରେ କ୍ୱେଶ୍ଚିନ୍ ହେଉଛି 1922 ଫେବୃଆରୀ 1 ତାରିଖରେ ଇଂରେଜ ସରକାରଙ୍କୁ ଗାନ୍ଧିଜୀ କଣ ଚେତାବନୀ ଦେଇଥିଲେ? ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରାନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି। ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଲେ? 1922 ଫେବୃଆରୀ 5 ତାରିଖରେ ଉତ୍ତର ପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରୀ ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଲେ। ଏହା ଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ।
ଏହି ହିଂसात्मक घटना गांधीजी को बहुत मर्माहत करथिला व्यथित करथिला एवं से अनुभव करथिले जे भारतीय माने अहिंसा उपाय आंदोलन करने को संपूर्ण रूपे प्रस्तुत होई नागपुर कांग्रेस अधिवेशन केबे अनुष्ठित होइथिला एवं सेठारे केते जण ओडिशार प्रतिनिधित्व करथिले 1920 डिसेम्बर रे नागपुर कांग्रेस अधिवेशन रे ओडिशार 35 जण प्रतिनिधि योगदान करथिले गोपबंधु दास केउठारे एवं कौन पाई सत्यवादी बनविद्यालय प्रतिष्ठा करथिले छात्र मानंकु जातीयतावादी शिक्षा देबा निमंते साखी गोपाल ठारे गोपबंधु दास को द्वारा 1919 रे सत्यवादी बनविद्यालय प्रतिष्ठा करा जायतिला ओडिशार असहयोग आंदोलन दमन प्रक्रिया रे संबलपुर मिश्र प्रेस को केते टंका जोरिमाना करा जायतिला और काहेकि स्वराज संगीत नामक प्राचीर पत्र छापी थिबारु संबलपुर मिश्र प्रेस को 25 टंका जोरिमाना होइथिला प्रश्नावलीर थर्ड पार्टी होची केबे गांधीजी निखिल भारत खिलाफत सम्मेलन सभापति भावे निर्वाचित होइथिले 1919 नवेम्बर रे से निखिल भारत खिलाफत सम्मेलन सभापति भावे निर्वाचित होइथिले तो मु केवल आंसर टी कहि दउची सेंटेंस टी निजे लिखिबो केउ तारिखरु भारत शासन आईन 1919 प्रचलित हैला 1919 डिसेम्बर 23 तारिख रु असहयोग आंदोलन समय रे कहार परिदर्शन को सत्याग्रही मानक द्वारा बासंद करा जायतिला ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସ ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା महात्मा गांधी केउं दिन कटक रे जनसमावेशକୁ उद्बोधन ଦେଇଥିଲେ 1921 मार्च 23 रे କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲ ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା ଜଗତସିଂହପୁର କେଉଁ ଲେଖା ପାଇଁ ଗୋପବନ୍ଧୁକୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା ସମାଜ ସମ୍ବାଦ ପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସକୁ 1 ମାସ ଜେଲ ଭୋଗିବାକୁ ପଡ଼ିଥିଲା କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା ତାହା ଥିଲା ସମାଜ ଏବଂ ଉତ୍କଳ ଦୀପିକା ଲାଷ୍ଟ ପାର୍ଟ ବା ଫୋର୍ଥ ପାର୍ଟ ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା 4 ଗୋଟି ବିକଳ୍ପ ମଧ୍ୟରୁ ଠିକ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ फर्स्ट क्वेश्चन होची हंटर कमिटी केबे गठित होइथिला ऑप्शंस देला 1919 अक्टोबर 14 1920 जून 9 1919 डिसेंबर 23 1920 अगस्त 1 आंसर होची 1919 अक्टोबर 14 सेकंड क्वेश्चन होची केउटी असहयोग आंदोलन सहित संपृक्त नुह फर्स्ट होची ऑप्शन विदेशी भाषा वर्जन सरकारी शिक्षानुष्ठान वर्जन निर्वाचन वर्जन अस्पृश्यता वर्जन तो आमर एटी जेतिकी वर्जन अछि ता भितरु अस्पृश्यता वर्जनटी होची राइट आंसर कारण अस्पृश्यता निराकरण गठनमूलक कार्यक्रम भितर रहिथिला ताहा वर्जन नीति भितर रहि नथिला केउठारे कांग्रेस कार्यकारिणी कमिटी असहयोग आंदोलन स्थगित घोषणा अनुमोदन करथिला ऑप्शंस थिला इलाहाबाद गोरखपुर बरदोली नागपुर आंसर होची बरदोली कि ओडिशा प्रादेशिक कांग्रेस कमिटीर प्रथम सभापति थिले ऑप्शंस होची हरिकृष्ण महताब गोपबंधु दास गोपबंधु चौधरी भागीरथी महापात्र आंसर होची गोपबंधु दास केउ अनुष्ठान स्वराज समाचार पत्रिका प्रकाश करथिला आंसर होची स्वराज मंदिर ऑप्शंस थिला स्वराज आश्रम स्वराज सेवक संघ उत्कल स्वराज शिक्षा परिषद हैला तो आमे एबे क्वेश्चन आंसर डिस्कस करले कहार द्वितीय पाठर जदि दीटा जाक वीडियो देखिवा जदि डाउट आसिला कोडी क्वेश्चंस अछि बा निजर किछि मतामत दबार अछि आमे आउ टिके बेटर करि परिबा ताहा हेले कमेंट रे जणेबा आ जदि भलो लागिले टिके लाइक कर देबो वीडियो को सांग मान सहित शेयर करो आ चैनल रे जो माने वीडियो देखुचंती चैनल को सब्सक्राइब करना चैनल को प्लीज सब्सक्राइब करी बेल आइकन प्रेस करी ऑल नोटिफिकेशन को ऑन रखि थाओ वीडियो अपलोड नोटिफिकेशन पहुंचीबो हमें मिसिकी पढिबा बुझिबा एवं जानि परिबा ताहाले हमें तृतीय पाठ कंटिन्यू करिबा नेक्स्ट वीडियो बा ता पर वीडियो रे ताले रहूची देखा आगामी वीडियो रे भलो रे रुह सुस्त रुह मते अनुमति दियो बाय बाय।